ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମ୍ଭେମାନେ ଏହି ଭିଡିଓଟିରେ ଜାଣିବା, ତୁଳସୀ ଚଉରା ମୂଳରେ ସନ୍ଧ୍ୟା ଦୀପ ଦେବା ସମୟରେ କେଉଁ ସବୁ ନିୟମକୁ ମାନିବା ଉଚିତ ଏବଂ କଣ କଲେ ଆମ୍ଭମାନଙ୍କର ମଙ୍ଗଳ ହେବ, ସେ ବିଷୟରେ ଆସନ୍ତୁ ଜାଣିବା ଏବଂ କେଉଁ ସମୟରେ ସନ୍ଧ୍ୟା ଦୀପ ଦେବା ଉଚିତ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣନ୍ତୁ। ଦୀପର ମୁହଁ କେଉଁ ଦିଗକୁ କରିବେ, ଦୀପରେ ଘିଅ ନା ତେଲ ଦେବେ, ସେ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ଦିନ ଆମେ ସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କ ନିକଟରେ ଦୀପ ଜାଳିଥାଉ, ଯାହାର ବିଶେଷ ମହତ୍ଵ ରହିଅଛି। ଆଜି ଆମେ ଆପଣଙ୍କୁ କହିବୁ, ଦୀପ ଜାଳିବା ସମୟରେ କେଉଁ ସବୁ କଥା ପ୍ରତି ଧ୍ୟାନ ଦେବା ଉଚିତ। ଧର୍ମସାର ଗ୍ରନ୍ଥ ବହୁତ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି କି ସନ୍ଧ୍ୟାକୁ ତିନି ଭାଗରେ ବିଭକ୍ତ କରାଯାଇଅଛି, ଯଥା ଉତ୍ତମା, ମଧ୍ୟମା ଓ ଅଧମ। ଯେତେବେଳେ ପଶ୍ଚିମ ଆକାଶରେ ସୂର୍ଯ୍ୟ ଲୋହିତ ବର୍ଣ୍ଣ ଧାରଣ କରି ଅସ୍ତ ହୋଇନଥିବେ, ସେହି ସମୟ ହେଉଛି ଉତ୍ତମା ସନ୍ଧ୍ୟା। ଯେତେବେଳେ ସୂର୍ଯ୍ୟ ମହାଗ୍ରହ ପଶ୍ଚିମ ଆକାଶରେ ଲୁପ୍ତ ହୋଇଯିବେ କିମ୍ବା ଅନ୍ଧାର ଧୀରେ ଧୀରେ ଆସୁଥିବ, ସେହି ସମୟ ହେଉଛି ମଧ୍ୟମ ସନ୍ଧ୍ୟା। ସୂର୍ଯ୍ୟ ଅସ୍ତଗାମୀ ହୋଇଥିବେ ଆଉ ଆକାଶରେ ତାରାମାନେ ଥିବେ, ଏହି ସମୟ ହେଉଛି ଅଧମା ସନ୍ଧ୍ୟା। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଉତ୍ତମା ସନ୍ଧ୍ୟା ସମୟରେ ଈଶ୍ୱରଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା ପାଇଁ ଓ ମାତା ବୃନ୍ଦାବତୀଙ୍କ ପାଖରେ ଦୀପ ଜାଳିବା ପାଇଁ। ଏମିତି କରିଲେ ବହୁତ ମଙ୍ଗଳ ତଥା କଲ୍ୟାଣ ହୋଇଥାଏ। ମାତା ବୃନ୍ଦାବତୀଙ୍କୁ ଦୀପ ପ୍ରଜ୍ୱଳନ କରିବା ସମୟରେ ଦୀପ ତଳେ ରଖିବା ଉଚିତ ନୁହେଁ, କାରଣ ଭଗବତ ଗୀତାରେ କୁହାଯାଇଛି ଯେ ସାକ୍ଷାତ ବା ସିଧା ଭୂମି ଉପରେ ଯେଉଁ ବ୍ୟକ୍ତି ବିଶେଷ ଜ୍ୱଳନ୍ତ ଦୀପ ରଖନ୍ତି, ସେମାନେ ଅନ୍ଧତ୍ୱକୁ ପ୍ରାପ୍ତ କରନ୍ତି। 7 ଜନ୍ମ ଯାଏ ସେମାନଙ୍କୁ ଅନ୍ଧତ୍ୱ ଭୋଗ କରିବାକୁ ହୋଇଥାଏ। ତେଣୁ ବୃନ୍ଦାବତୀଙ୍କ ନିକଟରେ ଦୀପଦାନ କରିବା ସମୟରେ କୌଣସି ଆସନ ଉପରେ ରଖନ୍ତୁ, ଗୋଟେ ଫୁଲ ବା ପତ୍ର ରଖି ଦୀପଦାନ କରନ୍ତୁ। ଶାସ୍ତ୍ର ପ୍ରମାଣ ଦିଅନ୍ତି, ଶୁଦ୍ଧ ଗାଈ ଘିଅର ଦୀପ ଦାନ କରିବା ଉଚିତ। ଯଦି ଏମିତି ସୁବିଧା ନାହିଁ, ତେବେ ରାଶି ତେଲ ଦୀପରେ ପକାଇ ମା ବୃନ୍ଦାବତୀଙ୍କୁ ଦେଇପାରିବା। ଦୀପ ସ୍ଥାପନ କରି ଘିଅ ଦେବା ପରେ ଶାସ୍ତ୍ର ଅନୁଯାୟୀ ଦୀପର ମୁଖ ପୂର୍ବ ଦିଗକୁ ରଖିଲେ ଆୟୁଷ ବୃଦ୍ଧି ହୋଇଥାଏ। ଉତ୍ତର ଦିଗକୁ ଦୀପ ରଖିଲେ ଐଶ୍ୱର୍ଯ୍ୟ ଓ ଧନ ଧାନ୍ୟ ପ୍ରାପ୍ତ ହୋଇଥାଏ। ପଶ୍ଚିମ ଦିଗକୁ ଦୀପ ରଖିଲେ ତାହା ସବୁ ଦୁଃଖର କାରଣ ହୋଇଥାଏ। ତେଣୁ କେବେ ହେଲେ ପଶ୍ଚିମ ଦିଗକୁ ମୁଖ କରି ଦୀପକୁ ରଖନ୍ତୁ ନାହିଁ। ଦକ୍ଷିଣ ଦିଗକୁ ଦୀପ ରଖିଲେ ତାହା ଆମ ପାଇଁ ହାନିକାରକ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଦୀପର କର୍ପାସ ବା ତୁଳାବତୀ ଦେବା ଉଚିତ। କପାର ଯେଉଁ ତୁଳାବତୀ ଲଗାଇବେ, ତାହା ବଡ଼ କି ଛୋଟ କିମ୍ବା ମୋଟା କି ପତଳା ହୋଇନଥିବା ଉଚିତ। ମାତା ବୃନ୍ଦାବତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା ସମୟରେ ଏହିସବୁ କଥା ପ୍ରତି ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ଜୀବନରେ ସୁଖ ଓ ସମୃଦ୍ଧି ଓ ଧନର ଆଗମନ ହୋଇଥାଏ।